श्री माता शरणम मम, श्री अरविंद शरणम मम, उपस्थित समस्त माता संतान। तापर प्रश्न टेला मु किए ए दुनिया रे कौन करिया पे जन्म ग्रहण करछि ओ कौन पे पुणी चली जीवी मु किए ए दुनिया रे कौन करिया पे जन्म ग्रहण करछि ओ कौन पे पुणी चली जीवी जदि आसुल तो पुणी कहीं चल जीव। प्रथम कथा है मुझे आ किए नुह स्वयं भगवान समस्ते माँ को थे जड़े सान पाटी पचारा माँ आपण किए आए माँ कहले तू भगवान मु भी भगवान फरक है तू भगवान बोली तू जानु मु भगवान बोली मु जानी आमे जानू निज भगवान बोली से दुख पाच जमीती जड़े जमीदार पु से कौन से कारण गोटे हाट भितर सी कड़े मिसला तापर से बड़ी कि जानी जे से जमीदार पु बोली भिक मगुच कोड़े वर्ष पर जड़े देखिले चिन्हिले सी हूँ जमीदार पु ता कहले तू कौन भिक मगुचु ना मु तो भिकारी अभिक मागिन कौन करी ना तू जानु तू किए तू जानु तू किए तु ए अंचल जमीदार पु तापर जमीदार पाक नहीं गले एक्जाक्टली आम अवस्था से आम स्वयं आ किए नुह भगवान संतान मायार भूली जाइ कष्ट आम भिक मागिला बेले मागुचु भगवान एटा दियो सेटा दियो बापा को पुओ के भिक मागिबो कि हाँ किंतु आम भिक मागुचु जीवन रे तार कारण होची आम जानिनु आम किए माँ से लिखले मैन इज पोटेंशियली ए गॉड मनीष होची संभावना दृष्टि से होची भगवान अर्थात ता भितरे बीजाकार रे भगवान को धारण करची एवं हेई पारिबो एवं मनीष एमती गोटे गुरुत्वपूर्ण अवस्था अच्छी सृष्टि जी भी भगवान हवा पे चाह मनीष हवाक बाध्य पशु जदि भगवान हवा चाहिए मनीष जन्म देकी हम एपरिक देवता मान जदि भगवान हवा पे चाहिए मनीष जन्म नहीं कि भगवान नहीं पारे देवता मान भगवान नुहत भल मन रखत आम जमती भगवान संतान देवता मैंने भी भगवान संतान असुर मैंने भी भगवान संतान एपरिक पिशाच भूत प्रेत सब भगवान संतान आम समस्ते भगवान संतान आम देवदेवी पूजा कहीं करूँ ना तांग पाखे तो अनेक शक्ति अच्छी आम देखु तक पूजा कले आम कि मिल जमी कलेक्टर को आम नमस्कार करूँ चाकरी का मिल जाव ना प्रमोशन हो कर पावर अच्छी कितु से कलेक्टर हूँ कि जी भी हूँ से आम भाया मनीष ना ना एक्जाक्टली देवदेवी देवादेवी को देवादेवी होती भगवान संतान खाली तक एक्स्ट्रा पावर दिखाई क्या कलेक्टर कर दि जाइए क्या वीडियो कर दि जाइए संसार को चलने पूजा कर भगवान नुहत भगवान हेपी सामर्थ्य केवल मनीषर अच्छे से मनीष जन्म हो सब गुरुत्वपूर्ण कितु मनीष निजे जानी बोली निजक दुर्भाग्यपूर्ण व्यक्ति भावुच निजक यहाँ हूँ मनीषर दुर्भाग्य कारण से सबकि संभावना धरी किंतु असहाय अनुभव करेणु समस्त गोड़ धरू कि जानी से हूँ गुरुत्वपूर्ण भूमि रही समस्ते जी भी ए सृष्टि जी भी भगवान हाँपी जो चाहते तेल मनीष जन्म भितर देखिए हम यहाँ गोटे छक जगह या भितर दे कि समस्त जी पड़ो ये गुरुत्वपूर्ण जन्म आमर कितु नष्ट कर दूचु समय को सबुदिन आप देखु केते समय आम वृथार नष्ट हो सौभाग्य क्या मिलनी पृथ्वी रे आमको मिली किंतु तार सदुपयोग करनु से दृष्टि आम कहीपर आमर दुर्भाग्य आमर सौभाग्य जे आम गोटे महान जन्म पाइचे आम आम दुर्भाग्य जे आम ताको ठीक भाव व्यवहार कर पारने एवं जेहेतु व्यवहार कर पारने से आम मरुचे
ସେଥିପାଇଁ ଜନ୍ମ ହେଉଛି। ଦୁଇଟା କାରଣ ଯେଉଁଥିପାଇଁ ଆମେ ଆସିଛେ ସେଇଥିପାଇଁ ବଞ୍ଚୁନେ ବୋଲି ମରିବା ଆବଶ୍ୟକ ପଡ଼ୁଛି। ମା ୟାକୁ ସୁନ୍ଦର ଭାବରେ ବୁଝାଉଛନ୍ତି। ଜଣେ ଶିଳ୍ପୀ ଗୋଟେ ମୂର୍ତ୍ତିକୁ ତିଆରି କରୁଛି, ଭିତରେ ଗୋଟେ ସୁନ୍ଦର ରୂପକୁ ସେ କଳ୍ପନା କରିଛି, ସୁନ୍ଦର ରୂପକୁ କଳ୍ପନା କରିଛି, ମୂର୍ତ୍ତିଟା ତିଆରି କରୁଛି। ମୂର୍ତ୍ତିଟା ଯଦି ତା ହିସାବରେ ନ ହେବ କ'ଣ କରିବ? ତାକୁ ଭାଙ୍ଗିବ, କେତେ ଥର ଭାଙ୍ଗିବ? ଯେତେ ଥର ଯାଏ ସେ ଯାହା ଦେଖିଛନ୍ତି ଭିତରେ ସେ ରୂପଟି ମୂର୍ତ୍ତି ଭିତରେ ନ ଆସିବା ପର୍ଯ୍ୟନ୍ତ ତାକୁ ଭାଙ୍ଗିବ। ଯେଉଁଦିନ ଭିତର ରୂପ ବାହାର ରୂପ ସମାନ ହେଇଯିବ ଆଉ ଭାଙ୍ଗିବ, ଆଉ ଭାଙ୍ଗିବ। ଏକ୍ଜାକ୍ଟଲି ଭଗବାନ ହେଲେ ଶିଳ୍ପୀ, ଆମେ ସବୁ ହେଉଛୁ ତାଙ୍କର ମୂର୍ତ୍ତି। ସେ ନିଜକୁ ଦେଖିଛନ୍ତି ତିଆରି କରିବେ, ନିଜକୁ ଅର୍ଥ ସଚ୍ଚିତାନନ୍ଦ ସେ ନିଜେ ଏ ମୂର୍ତ୍ତିରେ ମଧ୍ୟ ସଚ୍ଚିତାନନ୍ଦମୟ କରିବେ, କରି କରି ମଣିଷ ପର୍ଯ୍ୟନ୍ତ ଆସିଲେଣି। କିନ୍ତୁ ମଣିଷ ମଧ୍ୟ ସେ ସଚ୍ଚିତାନନ୍ଦ ରୂପକୁ ଦେଖେଇ ପାରୁନି, ଚାହୁଁଛି ତା ଭିତରେ କିଛି ଅଛି କିନ୍ତୁ ଦେଖେଇ ପାରୁନି। ସେ ପଶୁଗୁଣ ସବୁ ଜିନିଷ ଭରପୁର ହେଇକି ଅଛି, କମ୍ ଭୟଙ୍କର ହେଇକି ନାହିଁ ସେ। ତେଣୁ କ'ଣ କରିବେ? ତାକୁ ଭାଙ୍ଗିବେ, ଭାଙ୍ଗିବାଟା ହେଉଛି ମୃତ୍ୟୁ। ଗଢ଼ିବେ, ସେଇଟା ହେଉଛି ଜୀବନ। କେତେ ଦିନ ଚାଲିବ? ହଁ, କେତେ ଦିନ ଚାଲିବ? ଯେଉଁଦିନ ଯାଏ ଆମେମାନେ ସଚ୍ଚିତାନନ୍ଦ ସ୍ୱରୂପକୁ ପ୍ରକାଶ କରିନେ ଜୀବନ ଭିତରେ, ଜୀବନ ଭିତରେ ସଚ୍ଚିତାନନ୍ଦ ସ୍ୱରୂପକୁ ପ୍ରକାଶ ନ କରିଛେ, ସେତେଦିନ ଯାଏ ଭଗବାନ ଭାଙ୍ଗୁଥିବେ ଆଉ ଗଢ଼ୁଥିବେ। ଭାଙ୍ଗିବାଟା ହେଉଛି ମୃତ୍ୟୁ, ଗଢ଼ିବାଟା ହେଉଛି ଜୀବନ। ଆମ ଭିତରେ ଗୋଟେ ଭୁଲ ଧାରଣା ହେଇଯାଇଛି ଯେ ଜନ୍ମ ହେଲୁ ବୋଲେ ମରିବୁ ନିଶ୍ଚୟ। ଶ୍ରୀ ଅରବିନ୍ଦ କହୁଛନ୍ତି କାହିଁ ମରିବ? ତମେ ଯଦି ଭଗବାନଙ୍କୁ ପରିପ୍ରକାଶ କରିବ ଭଗବାନ ହବ, ମରିବାର ଆବଶ୍ୟକତା ନାହିଁ। ଭଗବାନଙ୍କୁ ପରିପ୍ରକାଶ କରିପାରୁନ ବୋଲି ମରୁଛ। ଏବେ ଯେଉଁ ନୂଆ ଜାତି ଆସିବ ମଣିଷର, ମଣିଷ ପରେ ମାଙ୍କର ପରେ ମଣିଷ ଆସିଲା, ପଶୁ ପରେ ମଣିଷ ଆସିଲା, ମଣିଷ ପରେ ଅତିମାନ ଆସିବ, ସେ ଭଗବାନଙ୍କର ସଚ୍ଚିତାନନ୍ଦ ସ୍ୱରୂପକୁ ଏ ପୃଥିବୀ ପୃଷ୍ଠରେ ପ୍ରକାଶିତ କରିବ। ସେ ଅତିମାନ ଆଉ କେଉଁଠୁ ଆସିବନି, ଏଇ ମଣିଷ ହିଁ ହବ। କିଏ ହବ? ନା ଯିଏ ଚାହିଁବ, ଯିଏ ଚେଷ୍ଟା କରିବ। ବର୍ତ୍ତମାନ ମଣିଷରୁ ଅତିମାନ ହେବା ପାଇଁ ଯେଉଁ ଶକ୍ତି ଦରକାର, ଶ୍ରୀ ଅରବିନ୍ଦ ତପସ୍ୟା କରି ସେ ଶକ୍ତି ଓହ୍ଲେଇ ଆଣିଲେ। ଦୀର୍ଘ 40 ବର୍ଷ ତପସ୍ୟା କଲେ, 40 ବର୍ଷରୁ ଦୀର୍ଘ 24 ବର୍ଷ 1926ରୁ 1950 ଗୋଟେ ରୁମ୍ରୁ ବାହାରି ନାହାନ୍ତି। ସେ ଶକ୍ତିକୁ ଅବତରଣ କରେଇଲେ, ଅତିମାନ ଶକ୍ତି ତାକୁ ନାଁ ଦେଲେ, ଯେଉଁଟାକି ମୁନି ଋଷିମାନେ ଦେଖିଥିଲେ, ରୁଚିତ ଶକ୍ତି ବୋଲି ନାଁ ଦେଇଥିଲେ। କିନ୍ତୁ ସେମାନଙ୍କର ଧାରଣା ନଥିଲା ଯେ ସେ ଶକ୍ତି ଆସିକି ମଣିଷକୁ ଅମରତ୍ୱ ପ୍ରଦାନ କରିବ, ସମୟ ଆସିନଥିଲା। ଶ୍ରୀ ଅରବିନ୍ଦ ଦେଖିଲେ ସେହି ଶକ୍ତି ଯଦି ପୃଥିବୀ ପୃଷ୍ଠରେ ଆସି କ୍ରିୟା କରିବ, ମଣିଷ ଯଦି ତାକୁ ଗ୍ରହଣ କରିବ, ମଣିଷ ଯଦି ଗ୍ରହଣ କରିବ, କାରଣ ମଣିଷ ସ୍ୱାଧୀନ, ସେ ଯଦି ଚାହୁଁଛି ନାହିଁ ମୁଁ ମଣିଷ ହେଇକି ରହିବି, ରହିପାରିବ ନା, ମୁଁ ଭଗବାନଙ୍କ ଭଳି ହେବା ପାଇଁ ଚାହୁଁଛି ତାହେଲେ ହେଇପାରିବ। ଆଉ ମଣିଷ ଯଦି ହେଇକି ରହିବ ତାହେଲେ ଦୁଃଖ ଯନ୍ତ୍ରଣା ବାର୍ଦ୍ଧକ୍ୟ ମୃତ୍ୟୁ ଭିତରେ ଦେଇକି ସେ ଯିବ, କାରଣ ସେ ଅପୂର୍ଣ୍ଣ ଯେହେତୁ ତାକୁ ଭଗବାନ ଭାଙ୍ଗୁଥିବେ ଗଢ଼ୁଥିବେ। ତାଙ୍କ ଭିତରୁ ଯେଉଁମାନେ କହିବେ ନାହିଁ ମୁଁ ସଚ୍ଚିଦାନନ୍ଦକୁ ପରିପ୍ରକାଶ କରିବି, ତା ପାଇଁ ମଧ୍ୟ ଯେଉଁ ଶକ୍ତି ଆସିବା କଥା ସେ ଆସିଯାଇଛି, ତାକୁ ଯେଉଁ ମଣିଷ ଗ୍ରହଣ କରିବ ତା ଜୀବନକୁ ସେ ପରିବର୍ତ୍ତନ କରିପାରିବ। ଆଉ ଏଇଠି ଗୋଟେ ନୂଆ ଜାତି ଦେଖାଯିବେ ଆଉ କିଛି ବର୍ଷ ପରେ, ଆଉ କିଛି ହଜାର ବର୍ଷ, କିମ୍ବା ଯଦି ମଣିଷ ସମଗ୍ର ମଣିଷ ଯଦି ନିଷ୍ଠାପର ଭାବରେ ସାଧନା କରିବ ତାହେଲେ 300 ବର୍ଷ ବୋଲି ମା ଲେଖିଛନ୍ତି। କିଛି ବର୍ଷ ଭିତରେ ଏଇ ଜିନିଷ ସମ୍ଭବ ହବ। ସମସ୍ତେ ମୋବାଇଲ ସ୍ୱିଚ୍ ଅଫ୍ କରିଦିଅନ୍ତୁ। ତେଣୁ ମଣିଷର ଲକ୍ଷ୍ୟ ହେଲା ସେ ଯେଉଁଠୁ ଆସିଛି ତାହା ହବ, ଯେଉଁଠୁ ଆସିଛି ତାହା ହବ, ଏଇଟା ହେଉଛି ତା ଲକ୍ଷ୍ୟ। ବିବର୍ତ୍ତନର 3ଟି ଧାରା ଭିତରେ ଦେଇକି ଆମେ ଆଗକୁ ଆସିଛେ। ପ୍ରଥମ ଧାରା ହେଲା, ପ୍ରଥମ ଷ୍ଟେପ୍ ହେଲା ବିବର୍ତ୍ତନର ନିଶ୍ଚେତନାରୁ ଆଗକୁ ଯିବା। ଦ୍ୱିତୀୟଟା ହେଲା ଅଜ୍ଞାନତା, ତୃତୀୟଟା ହେଲା ଜ୍ଞାନର ବିବର୍ତ୍ତନ। ନିଶ୍ଚେତନାର ବିବର୍ତ୍ତନ, ଅଜ୍ଞାନତାର ବିବର୍ତ୍ତନ, ତାପରେ ଆସିଲା ଜ୍ଞାନର ବିବର୍ତ୍ତନ। ଏଇ ଦୁଇଟା, ପ୍ରଥମଟା କଲା ପ୍ରକୃତି, ଭଗବାନ ହିଁ କରୁଛନ୍ତି କିନ୍ତୁ ପ୍ରକୃତି ମାଧ୍ୟମ ଦେଇ କରୁଛନ୍ତି ପ୍ରଥମ ବିବର୍ତ୍ତନ, ନିଶ୍ଚେତନାରୁ ଅଜ୍ଞାନତା ପର୍ଯ୍ୟନ୍ତ ଯାତ୍ରା, ଏଇଟା ହେଉଛି କିଏ କଲା?
ପ୍ରକୃତି କଲା, ଭଗବାନ ହି କରୁଛନ୍ତି, ପ୍ରକୃତି ମାଧ୍ୟମରେ କରୁଛନ୍ତି। ଦ୍ୱିତୀୟଟା ହେଉଛି ଅଜ୍ଞାନତରୁ ଜ୍ଞାନ ପର୍ଯ୍ୟନ୍ତ, ସେଇଟା ହେଉଛି ମଣିଷ ମାଧ୍ୟମରେ କରିବେ ଭଗବାନ। ଅଜ୍ଞାନରୁ ଜ୍ଞାନ ପର୍ଯ୍ୟନ୍ତ ମଣିଷ ମାଧ୍ୟମରେ ଭଗବାନ ବିବର୍ତ୍ତନକୁ ଆଗେଇ ନେବେ। ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମ। ଅସତରୁ ସତ୍ୟ ଆଡ଼କୁ ଯାତ୍ରା, ତମସରୁ ଜ୍ୟୋତି ଆଡ଼କୁ ଯାତ୍ରା, ମୃତ୍ୟୁରୁ ଅମୃତତ୍ଵ ଆଡ଼କୁ ଯାତ୍ରା, ଏଇଟା ମଣିଷ କରିବ, ଭଗବାନ ହିଁ କରିବେ, ମଣିଷ ମାଧ୍ୟମ ଦେଇ କରିବ। ତାପରେ ଯେଉଁ ଜ୍ଞାନରୁ ଜ୍ଞାନକୁ ଯାତ୍ରା, ଏଇଟା ଡାଇରେକ୍ଟ ଭଗବାନ କରିବେ। ଯେଉଁ ଯୁଗ ଆସୁଛି ଅତିମାନସ ଯୁଗ, ସେଥିରେ ଆଉ କାହା ମାଧ୍ୟମରେ କରିବେନି, ଅର୍ଥାତ୍ ଅତିମାନ ଆଉ କିଛି ନୁହଁ, ଡାଇରେକ୍ଟ ଭଗବାନ, ସେ ସିଧାସଳଖ। ସେଥିପାଇଁ ସେଟାକୁ କୁହାଗଲା ଇଭଲ୍ୟୁସନ୍ ଟୁ, ଆଉ ଏ ଦୁଇଟାକୁ ମିଶେଇକି ଇଭଲ୍ୟୁସନ୍ ୱାନ୍ କୁହାଗଲା। ଇଭଲ୍ୟୁସନ୍ ୱାନ୍ ଅର୍ଥ ହେଉଛି ଇନ୍ଡାଇରେକ୍ଟ ଇଭଲ୍ୟୁସନ୍, ଇନ୍ଡାଇରେକ୍ଟ ଇଭଲ୍ୟୁସନ୍, ଡାଇରେକ୍ଟଲି ଭଗବାନ କାମ କରୁନାହାନ୍ତି। କେଉଁଟା ନିଶ୍ଚେତନାର ବିବର୍ତ୍ତନ, ଆଉ ଗୋଟେ ହେଲା ଅଜ୍ଞାନତର ବିବର୍ତ୍ତନ, ଏଇ ଦୁଇଟା ହେଉଛି ଇନ୍ଡାଇରେକ୍ଟ ଇଭଲ୍ୟୁସନ୍, ତାକୁ କହାହେଲା ଇଭଲ୍ୟୁସନ୍ ୱାନ୍। ଆଉ ଗୋଟେ ହେଉଛି ଡାଇରେକ୍ଟ ଇଭଲ୍ୟୁସନ୍, ଯେଉଁଟାକି ଜ୍ଞାନରୁ ଜ୍ଞାନକୁ ଯାତ୍ରା, ଜ୍ୟୋତିରୁ ଜ୍ୟୋତିକୁ ଯାତ୍ରା, ସତ୍ୟରୁ ସତ୍ୟକୁ ଯାତ୍ରା, ଆନନ୍ଦରୁ ଆନନ୍ଦକୁ ଯାତ୍ରା। ବ୍ୟୁଟିଫୁଲ୍ ଗୋଟେ ଯୁଗ ଆସୁଛି ଯେଉଁଠିକି କେବଳ ଆନନ୍ଦ ଆନନ୍ଦ, ଏଭଳିଆ ଗୋଟେ ଯୁଗ ଆସୁଛି। ସେଇ ଯୁଗକୁ ଯେଉଁମାନେ ଚାହିଁବେ ସେମାନେ ଯାଇପାରିବେ, ଜବରଦସ୍ତି ନୁହଁ, ଯେଉଁମାନେ ଚାହିଁବେ ସେମାନେ ଯାଇପାରିବେ। କାହିଁକି ଜବରଦସ୍ତି ନୁହଁ, ଯେତେ ଭଲ ଜିନିଷ ବି ଯଦି ଥିବ, ଚାହୁଁନଥିବ ଜଣେ ତାକୁ ଖୁଆଇଲେ ତାକୁ ଭଲ ଲାଗିବନି। ଚାହିଁବା ଲୋକକୁ ଦେଲେ ସେ କୃତଜ୍ଞ ହେବ, ନ ଚାହିଁବା ଲୋକକୁ ଦେଲେ ସେ ଗାଳି କରିବ। ସେଥିପାଇଁ ଯେତେ ଭଲ ଜିନିଷ ହଉ, ସେ ଭଗବାନ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯଦି ମୁଁ ଚାହୁଁନି ମୋ ପାଇଁ ସେଇଟା ଭଲ ନୁହଁ, ମୁଁ ଯଦି ଚାହୁଁଛି ସେଇଟା ମୋ ପାଇଁ ସବୁକିଛି। ସେଥିପାଇଁ ଏବେ ଯେଉଁ ନୂତନ ଜଗତ ବି ଆସୁଛି, ସେଇଟା ଯିଏ ଚାହିଁବ ତା ପାଇଁ ହବ, ଯିଏ ନ ଚାହୁଁଛି ସେ ନୂତନ ଜଗତ ଆଉ ପୁରୁଣା ଜିନିଷ ବି ଆଗକୁ ତା ସହିତ ରହିବ, ଯଦିଓ କେତେଟା ୟାର ପ୍ରଭାବରେ ପରିବର୍ତ୍ତନ ଆସିବ, କିନ୍ତୁ ସେଇଟା ବି ରହିଥିବ। ଯେମିତି ମଣିଷ ଅଛି, ପଶୁ ବି ଅଛି, ସେମିତି ବହୁତ ଜିନିଷ ଅଛି। ଏଇ ଯେଉଁ ଅଜ୍ଞାନର ବିବର୍ତ୍ତନ ଆମମାନଙ୍କ କାମ, ଆମେ କ'ଣ କରିବା ପାଇଁ ଆସିଛୁ ବୋଲି ପଚରା ହେଇଛି, ଅଜ୍ଞାନର ବିବର୍ତ୍ତନ କରିବୁ। ଅଜ୍ଞାନର ବିବର୍ତ୍ତନ ହେଉଛି ଆମ କାମ। କ'ଣ ସେ ଅଜ୍ଞାନତାର ବିବର୍ତ୍ତନ ନା, ସାତ ପ୍ରକାର ଅଜ୍ଞାନତା ଭିତରେ ଦେଇକି ଆମେ ଗତି କରୁଛୁ। ଏଇ ସାତ ପ୍ରକାର ଅଜ୍ଞାନତାକୁ ଅତିକ୍ରମ କରିବାକୁ ପଡ଼ିବ। ପ୍ରଥମଟା ହେଲା ଓରିଜିନାଲ ଇଗ୍ନୋରାନ୍ସ। ଓରିଜିନାଲ ଇଗ୍ନୋରାନ୍ସ ଅର୍ଥ ହେଉଛି ମୁଁ ମୋ ମୂଳ ଉତ୍ସ ଭୁଲି ଯାଇଛି, ମୂଳ ଉତ୍ସ ସହିତ ସମ୍ପର୍କ କଟିଯାଇଛି। ପାଇପ୍ଟା ଅଛି କିନ୍ତୁ ଟ୍ୟାଙ୍କ ସହିତ ଯୋଡ଼ି ହେଇନାହିଁ, ତେଣୁ ଯେତେ ଫିଟେଇଲେ ପାଣି ଆସୁନି। ସେମିତି ମୁଁ ମୋ ମୂଳ ଉତ୍ସ ଅର୍ଥ ମୁଁ ଭଗବାନ ବିଷୟରେ କିଛି ବି ଜାଣିନି, ଏଇଟା ହେଉଛି ମୂଳ ଅଜ୍ଞାନତା, ଓରିଜିନାଲ ଇଗ୍ନୋରାନ୍ସ। ଏହାକୁ ଆମେ ଏଇ ଜୀବନ ଭିତରେ ୟା ଉପରେ ବିଜୟ ହାସଲ କରିବୁ, ଅର୍ଥ ନିଜ ମୂଳ ବା ନିଜ ଉତ୍ସ ସହିତ ସମ୍ପର୍କ ସ୍ଥାପନ କରିବୁ, ସଚେତନ ହେବୁ। ଦ୍ୱିତୀୟଟା ହେଲା କସ୍ମିକ ଇଗ୍ନୋରାନ୍ସ। କସ୍ମିକ ଇଗ୍ନୋରାନ୍ସ ଅର୍ଥ ଆମେ ଯେଉଁ ଜଗତରେ ବାସ କରୁଛୁ, ଏଇଟା ସମୟର କାଳର ଜଗତ, କାଳାତୀତ ଜଗତ ଗୋଟେ ଅଛି, ଯେଉଁଠି ସମୟ କିଛି କାମ କରୁନି, ସେ ବିଷୟରେ ଆମେ କିଛି ଜାଣିନୁ, ଆମେ ଚିନ୍ତା ବି କରିପାରିବାନି। ଗୋଟେ ସମୟାତୀତ ଜଗତ ରହିଛି ଯେଉଁଠି ସମୟର ସ୍ଥାନ ହିଁ ନାହିଁ, ସେ ବିଷୟରେ ଆମେ ଜାଣିନୁ ବୋଲି ସବୁକିଛି ସମୟର ସ୍ରୋତରେ ବାସି ଚାଲିଛୁ ଆମେ। ଚକ ଅଖ ବିଷୟରେ ଜାଣିନି, ସେ ଏତେ ଜୋରରେ ବୁଲୁଛି କିନ୍ତୁ କେନ୍ଦ୍ରରେ ଗୋଟେ ଅଛି, କିଏ କିଛି ବୁଲୁନି, ସେ ଗୋଟେ ଜାଗାରେ ରହିଛି, ତା ସେ ଅଛି ବୋଲି ଏ ବୁଲିପାରୁଛି, ତା ବିଷୟରେ ସେ ଜାଣିନି। ସେମିତି ସମୟର ଚକ୍ର ସମୟାତୀତକୁ ନେଇକି ବୁଲୁଛି, ଏ ସମୟାତୀତ କାଳାତୀତ ଜଗତ ବିଷୟରେ ଆମର କିଛି ଧାରଣା ନାହିଁ, ସେଥିପାଇଁ ଏସବୁ ଅର୍ଥହୀନ ଲାଗୁଛି ଆମର ଦୁନିଆ। ଏଇଟା ହେଉଛି କସ୍ମିକ ଇଗ୍ନୋରାନ୍ସ। ତାପରେ ତୃତୀୟଟି ହେଲା ଇଗୋଇଷ୍ଟିକ ଇଗ୍ନୋରାନ୍ସ। ଇଗୋଇଷ୍ଟିକ ଇଗ୍ନୋରାନ୍ସ ଅର୍ଥ ମୁଁ ମୋର ଗୋଟେ ବ୍ୟକ୍ତିଗତ ରୂପଟି ଅଛି କିନ୍ତୁ ମୋର ସମସ୍ତଙ୍କ ସହିତ ସମ୍ପର୍କ ପୁରାପୁରି ଭାବରେ ନିବିଡ଼ ଭାବରେ ଅଛି, ମୁଁ କିନ୍ତୁ ଜାଣିନି। ସମସ୍ତ ମଣିଷ ସମାଜ ସହିତ ମୁଁ ଯୋଡ଼ି ହେଇକି ଅଛି, ମୁଁ ଏକା ଚାହିଁଲେ ବଞ୍ଚିପାରିବିନି, ଯଦି ସମସ୍ତେ ମୋ ସହିତ ଅଗ୍ରଗତି କରୁନାହାନ୍ତି ମୁଁ ପାରିବି ନାହିଁ।
मोर से धारणा नहीं मुझे कह समस्त अवस्था जहाँ भी हो अग्रगति कर समाज में बहुत बड़ा प्रतिष्ठित व्यक्ति हो भावी कि जापार ना समस्ते जब अग्रगति करें ना मु भी करें कारण समस्त भितर दे कि गुंथी गोटे माल भितर गुंथी हाँ फूल भाया फूल गुंथी अच्छे से जानी मो ईगो मत अलग करके रखी मो भर अहंकार मत अलग कर रखी मुझे भावुच्छे मुझे निजक नहीं बंचीजी चंद्र जदि भाव मोर निजर किरण सूर्य थिले केते नथिले केते सूर्य कह तू नथिले मोर कि जाए नहीं मो चंद्र किरण पृथ्वी को देखिए आराम रे आम दिज रही पार मूर्खा भी ना ना से जानी तार किरण सूर्य को लेकिन ही रही सेमती आम समस्ते परस्पर सहित ओतप्रोत भाव जड़ित अच्छु ये ज्ञान आम ना तेणु आम स्वार्थपर हो तेणु निज कथ चिंता कर समस्त सहित जोड़ जमी आम शरीर प्रत्येक अंग सबू सहित जोड़ी होकर अच्छी आम अनुभव अच्छी ये जी कि खराब है समस्त चेतना आम से एकीभूत हो भावनी यहाँ पर बोली कारण सब जिनस को आम अनुभव करमर बोली ठीक सेमती समग्र विश्व ब्रह्मांड आम ठू अलग नुह कि आमको अलग अनुभव आटा हूँ इगोइस्टिक इग्नोरेन्स गोटे अहम गोटे बाड़ कृत्रिम बाड़ सृष्टि करो कृत्रिम बाड़ भितर आम निजक अलग अनुभव करोटा कहगला इगोइस्टिक इग्नोरेन्स तापर आसला टेम्पोराल इग्नोरेन्स टेम्पोराल इग्नोरेन्स अर्थ मु मो जीवन को गोटे पर्याय को जीवन बोली भावुची अर्थात मो जीवन आरंभ है अमुक मसीह जिते जन्म हैली एवं मो जीवन सरी जाऊँ अमुक मसीह जिते मुह त्याग कर समस्त धारणा सीटा अच्छी ना मरीगला अर्थ सरीगला से दुख यटा को कहला टेम्पोराल इग्नोरेन्स कारण आम जहाँ को जीवन बोली कह श्री अरविंद लिखते एपिसोड ऑफ द लाइफ सिंगल एपिसोड ऑफ द टोटल सीरियल सीरीयलटा हूँ लाइफ से अनंत जीवन आरंभ ना कि शेष ना भल भाव जाणी रखत जीवन आरंभ ना कि शेष ना विराट सीरीयल आमर जिते सब सीरीयल जिते बड़ हेले भी गोटे आरंभ अच्छे शेष अच्छे किंतु आम जीवन सीरीयल आरंभ ना कि शेष ना आम जोटा को जीवन बोली कहचु से विराट जीवन भितर गोटे एपिसोड जेहेतु से एपिसोड को आम सबकि भावु से एपिसोड कि बुझीपारू कारण तार पूर्व पर किसी जानू जमती मु बेले बेले जाए समस्ते टीवी देखुता सीरीयल देखुता पूरा निमग्न होकर देखुता ओह ता कहीं मारद से खराब लोक एम से कौन मुझे खाली कहे से किए कि ये कहीं से मरीगले तुम कौन है पचारे जस्ट से पूरा निमग्न होती था मझे पल आस पचारिदे कौन बुझ ना आग देखी ना पछ देखी सीरीयल आग देखिन पछ देखिन मझे पचारे सी किए आम तुम टोटाल कह पड़ो ए टोटाल कहला सीरीयल किए देख कि बुझीहब कि मुझे अधारु पशिजी गोटे एपिसोड खाली देखीदे मंगलवार दिन गोटे कौन चलती देखीदेली घंटाटे आग देखनी पछ देखनी बुझीपरि जे बुझीच से कहन भी कारण से तो सहजे गोटे पाँच मिनट कहीहबन एक्जाक्टली आम जोटा को जीवन बोल कौ ये समग्र जीवन रोटे एपिसोड से बुझी केजन गोटे जीवन में खाली दुख पाँच से बुझीपार मो जीवन खाली कहीं दुखी अच्छे अरे गोटे विराट सीरीयल गोटे एपिसोड खाली फाइटिंग है असुविधा कौन किसी असुविधा ना गोटे एपिसोड खाली गीत बाजला असुविधा कौन है किसी एपिसोड ना कि सहीटा सब किसी भाव अर्थहीन गोटे फ्री सी गोटे मानने एपिसोड खाली फाइटिंग जब लगे आमको अर्थहीन लगे कि पूरा देखी आरंभ से बुझीपारा जो हाँ ये एपिसोड खाली फाइटिंग कारण विलन सहित हीरो पड़ी आसी गोटे जगह खाली युद्ध लगे बुझी आर जन आर सीरीयल बोधे भिलेन मरीज आउ हीरो हीरोइन गीत गाइक जीवे कौन गोटे हम बुझी अर्थ कितु जदि खाली गोटे एपिसोड देखे किसी बुझी आम सेमती जड़े मत कहे भाई कि जीवन खाली जीवन सारा खाली दुख आउ जड़े कहे कि जीवन भाई खाली गरीब गरीब होटी अरे यहाँ गोटे एपिसोड तुम समग्र जीवन रोटे एपिसोड कौटी तुम गरीब हल कौट धनी हल कौट आनंद खेल आउटी फाइटिंग कल ये सब जिनस को लेकिन गोटे सीरीयल जेहेतु आम टोटाल सीरीयलटा को देखुना तेणु आमको अर्थहीन लगुच जीवन किसी अर्थ ना मिनिंगलेस से कहगला टेम्पोराल इग्नोरेन्स
ସାମୟିକ ଜିନିଷକୁ ତମେ ସବୁକିଛି ବୋଲି ଭାବୁଛ, ସେଇଟା କୁହାଗଲା ଟେମ୍ପୋରାଲ ଇଗ୍ନୋରାନ୍ସ। ତାପରେ ଆସିଲା ପଞ୍ଚମଟି, ସାଇକୋଲୋଜିକାଲ ଇଗ୍ନୋରାନ୍ସ। ସାଇକୋଲୋଜିକାଲ ଇଗ୍ନୋରାନ୍ସ ଅର୍ଥ ମୋ ଭିତରେ ନିଚେତନାଠୁ ଆରମ୍ଭ କରିକି ଅତିଚେତନାର ଯେଉଁ ପ୍ରତ୍ୟେକ ସ୍ତର ମୋ ଭିତରେ ଅଛି, ମୋ ଭିତରେ ସବୁ ଜିନିଷ ଅଛି। ନିଶ୍ଚେତନାର ମହାସମୁଦ୍ର ଅଛି, ସଚେତନର ମହାଜ୍ଞାନ ମହାଶକ୍ତି ସବୁ ମୋ ଭିତରେ ଅଛି, ମୁଁ କେବଳ ତାର ଫେଣକୁ ଦେଖୁଛି। ବିରାଟ ସମୁଦ୍ର ଅଛି। ଆଚ୍ଛା, ଆପଣଙ୍କ ଭିତରେ କିଏ ସମୁଦ୍ର ଦେଖିଛନ୍ତି କହିଲେ? ହାତ ଟେକିଲେ କିଏ ବି ଦେଖିନାହାନ୍ତି? ସମୁଦ୍ରର ଚୋପାକୁ ଦେଖିଛନ୍ତି? କିଏ ସମୁଦ୍ରକୁ ଦେଖିଛି କହନ୍ତି? ଇଭେନ୍ ଏପରିକି ଆମର ଯେଉଁ ଡିସ୍କଭରି ଚ୍ୟାନେଲ ମଧ୍ୟ କେତେଟା ଡିସ୍କଭର କରିଛି, ଆହୁରି ରହିଯାଇଛି ଭିତରେ ଭିତରେ, କେତେ ସୁନ୍ଦର ସବୁ ଜଗତ ଅଛି। କିନ୍ତୁ ସମସ୍ତେ ହାତ ଟେକିଦେଲେ, ମୁଁ ଦେଖିଛି, ମୁଁ ଦେଖିଛି। କ'ଣଟା ଦେଖିଛ ବୁଝିହେଲା? କିନ୍ତୁ ତାର ଅନେକ ପରିଚୟ ସବୁ ଭିତରେ ଲୁଚିକି ରହିଛି, ଆମେ ଜାଣିନୁ। ଆମେ ସେଇଟାକୁ ହିଁ ସମୁଦ୍ର ବୋଲି କହୁଛୁ, ସେ ଡେଉଟାକୁ ହିଁ ସମୁଦ୍ର ବୋଲି କହୁଛୁ। ଏକ୍ଜାକ୍ଟଲି ଆମ ଜୀବନର ଅନେକ ପର୍ଯ୍ୟାୟ ସବୁ ରହିଛି ଭିତରେ ଲୁଚିକି, ଅନେକ ପର୍ଯ୍ୟାୟ, ସେ ବିଷୟରେ ଆମର କିଛି ବି ଧାରଣା ନାହିଁ। ସେଟା ହେଉଛି ସାଇକୋଲୋଜିକାଲ ଇଗ୍ନୋରାନ୍ସ, ମନସ୍ତାତ୍ତ୍ୱିକ ଅଜ୍ଞାନତା। ସେଇଟାକୁ ମଧ୍ୟ ଏଇ ଜୀବନରେ ଆମକୁ ପ୍ରାପ୍ତ କରିବାକୁ ପଡ଼ିବ। ତାପରେ ଷଷ୍ଠଟା ହେଲା କନଷ୍ଟିଟ୍ୟୁସନାଲ ଇଗ୍ନୋରାନ୍ସ। କନଷ୍ଟିଟ୍ୟୁସନ ଆମେ ଯେଉଁ ଉପାଦାନରେ ତିଆରି ହେଇଛୁ ସେ ବିଷୟରେ ବି ଆମେ ଜାଣିନୁ। ଆମେ ଗୋଟେ ଉପାଦାନରେ ତିଆରି ହେଇଛୁ, ସେ ଉପାଦାନ ବିଷୟରେ କିଛି ବି ଜାଣିନୁ ଆମେ। ଅର୍ଥାତ୍ ମୁଁ ମନେକର ଚିନ୍ତା କଲି, କେମିତି ଚିନ୍ତା କରୁଛି ମୁଁ ଜାଣିନି, ଦେଖିଲା ବେଳକୁ ମୋର ଗୋଟେ ଯେଉଁ ବାହ୍ୟ ମନ ଭିତରେ ଗୋଟେ ଅଦୃଶ୍ୟ ମନ ରହିଛି, ସେଇଟା ହେଉଛି ଅନ୍ତର୍ମନ। ଅନ୍ତର୍ମନ ବାହ୍ୟମନକୁ ପରିଚାଳିତ କରୁଛି, ବାହ୍ୟମନ କିଛି ନାହିଁ, ବାହ୍ୟମନଟା କେବଳ ମେସିନ। ବସ୍ଟା ଆମେ ଦେଖୁଛୁ, ବସ୍ଟା ବହୁତ ସ୍ପିଡ୍ରେ ଯାଉଛି, ବସ୍ଟା ଅଟୋମେଟିକ୍ ସ୍ପିଡ୍ରେ ଯାଉଛି ନା ଡ୍ରାଇଭର ବସିଛି ଭିତରେ? ଭିତରେ କିଏ ବସିଛି? ସେ ଚଲାଉଛି, କିନ୍ତୁ ବାହାରକୁ କ'ଣ ଦେଖାଯାଉଛି? ଫଟୋ ଉଠାଇଲା ବେଳକୁ ଡ୍ରାଇଭର ଦୁଶୁଛି କି? ବସ୍ଟା ଯାଉଛି। ଏକ୍ଜାକ୍ଟଲି ଆମେ ମୁଁ ଯେଉଁ ଚିନ୍ତା କଲି, ମୁଁ କହୁଛି ମୁଁ ଚିନ୍ତା କଲି, ତୁ ଚିନ୍ତା କରୁ, ତୁ ମେସିନ। ତୋ ଭିତରେ ଆଉ ଗୋଟେ ଜିନିଷ ଅଛି, ଇନର୍ ମାଇଣ୍ଡ, ଇନର୍ ଭାଇଟାଲ, ସଟଲ୍ ଫିଜିକାଲ, ଏଇଭଳିଆ ଅନେକ ଜିନିଷ ରହିଛି। ତା ସହିତ ତୁମେ କିଛି ବି ସମ୍ପର୍କ, ତୁମେ ଜାଣିନ ତୁମ ଭିତରେ ଅଛି, ଯିଏ ରେଗୁଲେଟ୍ କରୁଛି ତା ବିଷୟରେ ତୁମେ କିଛି ଜାଣିନ। ଏଇ ତିନିଟାକୁ ପୁଣି ରେଗୁଲେଟ୍ କରୁଛି ସାଇକିକ୍ ବିଙ୍ଗ ବା ଅନ୍ତରାତ୍ମା। ଏସବୁ ଭିତରେ କେତେ ମେକାନିଜମ୍ ଅଛି, ଯେମିତି ଘଡ଼ିଟା ଚାଲୁଛି, ଟକ୍ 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 କରି ଚାଲିଯାଉଛି, ସେ ଚାଲିଯାଉଛି ଭିତରେ କେତେ ସବୁ ମେକାନିଜମ୍ ଭର୍ତ୍ତି ହେଇକି ଅଛି। ସେ ମେକାନିଜମକୁ ପରିଚାଳନା କରିବା ପାଇଁ କି ବି ଦିଆହେଉଛି, କିମ୍ବା ବ୍ୟାଟେରୀ ବି ଅଛି, କେତେ କ'ଣ ସବୁ ଅଛି, ସେ ବିଷୟରେ କିଛି ବି ଆମେ ଜାଣିନୁ। ଖାଲି ଦେଖିଦେଉ ଟାଇମ୍ ହେଲା, ହଁ 10ଟା ହେଲା, ଚାଲ ଯିବା, ହଁ 11ଟା ହେଲା, ଚାଲ ଖାଇବା। ଆରେ ସେ କେମିତି ଚାଲିଛି? ଯିଏ ରିପେୟାର କରୁଛି ସେ ଟିକେ ଜାଣିଛି, କେଉଁଠି କେଉଁ କେଉଁ କଣ୍ଟାଟା କେମିତି ଚାଲିବ ସେ ଜାଣିଛି, ଆମେ କିଛି ଜାଣିନୁ, ଖାଲି ବାହାରଟା ଦେଖୁଛୁ। ଏକ୍ଜାକ୍ଟଲି ତାକୁ କୁହାଗଲା କ'ଣ? କନଷ୍ଟିଟ୍ୟୁସନାଲ ଇଗ୍ନୋରାନ୍ସ, ଅର୍ଥ ଉପାଦାନଗତ। ମୁଁ କେଉଁ ଉପାଦାନରେ ଗଢ଼ା ସେଇଟା ବି ମୁଁ ଜାଣିନି, ସେ ଅଜ୍ଞାନତା, ସେ ଅଜ୍ଞାନତା ଉପରେ ବିଜୟ ହାସଲ କରିବାକୁ ପଡ଼ିବ। ଶେଷରେ ହେଲା ପ୍ରାକ୍ଟିକାଲ ଇଗ୍ନୋରାନ୍ସ, ଅର୍ଥ ଏ ଛଅଟା ଇଗ୍ନୋରାନ୍ସକୁ ନେଇକି, ଏ ଛଅ ପ୍ରକାର ଅଜ୍ଞାନତାକୁ ନେଇକି ମୋ ଜୀବନରେ ମୁଁ ଅନେକ ପ୍ରକାର ଅଜ୍ଞାନ କାମ ଯେଉଁ କରୁଛି, ଝୁଣ୍ଟି ପଡ଼ୁଛି, ସେଇଟାକୁ କୁହାଗଲା ପ୍ରାକ୍ଟିକାଲ ଇଗ୍ନୋରାନ୍ସ। ଏଇ ଛଅଟା କାରଣକୁ ନେଇକି ମୋ ଜୀବନରେ ଅନେକ ଭୁଲ ଭାଲ ଯେଉଁ କରୁଛି, ବ୍ଲଣ୍ଡର ସବୁ କରୁଛି, ସେଇଟା ହେଉଛି ପ୍ରାକ୍ଟିକାଲ ଇଗ୍ନୋରାନ୍ସ। ବାସ୍ତବରେ ମୁଁ ତାର ପରିଣାମ ଫେସ୍ କରୁଛି, ଏସବୁ ନ ଜାଣିବା ଯୋଗୁଁ, ଏ ଛଅ ପ୍ରକାର ଇଗ୍ନୋରାନ୍ସ ନ ଜାଣିବା ଯୋଗୁଁ ଜୀବନରେ, ପ୍ରାକ୍ଟିକାଲ ଜୀବନରେ ଅନେକ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛି। ଏ ସାତଟା ଅଜ୍ଞାନତାକୁ ଅତିକ୍ରମ କରିବା ପାଇଁ ମଣିଷ ଜନ୍ମ ହେଇଛି। ଆଚ୍ଛା, କିଏ କେତେ ସମୟ ଦେଉଛନ୍ତି କହିଲେ? ଏ ସାତଟାକୁ ଅତିକ୍ରମ, ଆଜି ରାନ୍ଧିଲ, ଖାଇଲ, କ'ଣ କ୍ଷୀରି କଲ ନା ଡାଲି କଲ ନା କ'ଣ, ସେଥିରେ ପଳେଇ ଯାଉଛି ଗୋଟେ ଜୀବନ, ଗୋଟେ ଏପିସୋଡ଼। ଯେମିତି ମୁଁ କହିଲି ଗୋଟେ ଏପିସୋଡ଼ ଦୁଃଖରେ ପଳେଇଲା, ଆମର ଗୋଟେ ଏପିସୋଡ଼ ଖାଲି ରନ୍ଧାରେ ପଳେଇଲା, ଆଜି କ'ଣ ଖାଇଲ, କାଲି କ'ଣ ଖାଇଲ, ସବୁ ଚାଲ, ମାନେ ମୁଁ ଜନ୍ମ ହେବାଠୁ ମରିବା ପର୍ଯ୍ୟନ୍ତ କାଲି ଖାଇଲ, ପିଇଲ, ଶୋଇଲ, ଚାଲିଲା, ଗୋଟେ ଏପିସୋଡ଼ ପୁରା ପଳେଇଲା। ତେଣୁ ଭଗବାନ କେତେ ଲେନ୍ଦି ଏପିସୋଡ଼ କରିବାକୁ ପଡ଼ୁଛି, କେତେ ଲେନ୍ଦି ସିରିଏଲ୍ କରିବାକୁ ପଡ଼ୁଛି ଏଇ ସାତଟା ଇଗ୍ନୋରାନ୍ସକୁ ଅତିକ୍ରମ କରିବା ପାଇଁ, ସାତ ପ୍ରକାର ଇଗ୍ନୋରାନ୍ସକୁ ଅତିକ୍ରମ କରିବା ପାଇଁ ମଣିଷ ଜନ୍ମ ହେଇଛି। ଏ ସାତ ପ୍ରକାର ଇଗ୍ନୋରାନ୍ସକୁ ଅତିକ୍ରମ କରି ତାକୁ ଦାୟିତ୍ୱ ଦିଆହେଇଛି, ଯେମିତି ପ୍ରକୃତିକୁ ଦାୟିତ୍ୱ ଦିଆଯାଇଥିଲା ନିଶ୍ଚେତନାକୁ ଅତିକ୍ରମ କରିକି ଅଜ୍ଞାନତା ପାଖରେ ଆଣି ପହଞ୍ଚାଇବ,
ବର୍ତ୍ତମାନ ମଣିଷକୁ ଦାୟିତ୍ୱ ଦିଆଯାଇଛି ଅଜ୍ଞାନତାକୁ ଅତିକ୍ରମ କରିକି ଜ୍ଞାନ ପାଖରେ ପହଞ୍ଚାଇବ। ଏଇ ଅଜ୍ଞାନରୁ ଜ୍ଞାନକୁ ପହଞ୍ଚାଇବାଟା ସାତଟା ଅଜ୍ଞାନତାକୁ ସେ ଅତିକ୍ରମ କରିବ। ଏତେ ବଡ଼ ଦାୟିତ୍ୱ ଦିଆଯାଇଛି, ମଣିଷ ସେ ବିଷୟରେ ମୋଟେ ଚିନ୍ତା ବି କରୁନି। ବସନ୍ତୁ, ମୁଁ ଏ ବିଷୟରେ ଭଲରେ ଆଲୋଚନା କରିଛି। ଯଦି ଜଣେ ଚେଷ୍ଟା କରିବ, ଭଗବତ କୃପା କାମ କରିବ, ଆମ ସାମର୍ଥ୍ୟ କିଛି ନାହିଁ। ଏକ୍ଚୁଆଲି ଆମେ ଯେତେବେଳେ ଚେଷ୍ଟା କରୁ, ସେତେବେଳେ ଭଗବତ କୃପା ଆସିକି ଆମକୁ ସାହାଯ୍ୟ କରେ, ଅସମ୍ଭବକୁ ସମ୍ଭବ କରେ। ତେଣୁ ଚେଷ୍ଟାଟା ଏତେ ନିଷ୍ଠା ଥିବା ଦରକାର। ଚେଷ୍ଟାରେ ନିଷ୍ଠା ଯଦି ରହିଲା ତାହେଲେ ସାହାଯ୍ୟ ଆସିବ। ମୁଁ ସବୁବେଳେ ସେଥିପାଇଁ ଗୋଟେ ଉଦାହରଣ ଦିଏ ଯେ ସାନ ପିଲାଟିଏ ସେ ସ୍କୁଲରେ ଦେଖିଲା ଅନ୍ୟମାନେ ତା ସାଙ୍ଗମାନେ ସ୍କୁଟିରେ ଆସୁଛନ୍ତି, ସାନ ଗାଡ଼ି ଧରିକି ଆସୁଛନ୍ତି। ଇଏ ପଚାରିଲା ଯେ ତମେ କେମିତି ଗାଡ଼ି ଧରିକି ଆସୁଛ, ଗାଡ଼ି କେଉଁଠୁ ଆଣିଲ? ସେ କହିଲେ ଆମେ କିଣିଲୁ। କେମିତି କିଣିଲ? ନା ଟଙ୍କା ଦେଇ କିଣିଲୁ। କେତେ ଟଙ୍କା? ନା ବହୁତ ଟଙ୍କା। ଇଏ ୟା ବାପା ସବୁଦିନ ଟଙ୍କାଟେ ଦିଅନ୍ତି, ସେ ସାଙ୍ଗେ ସାଙ୍ଗେ କ'ଣ କିଣିକି ଖାଇଦିଏ। ୟା ମନରେ ଆସିଲା ମୁଁ ବି ଟଙ୍କା ବହୁତ କରିବି, ବହୁତ ଜାଣିନି କେତେ, ବହୁତ କରିବି ଏବଂ ସ୍କୁଟି କିଣିବି। ସେ କ'ଣ କଲା, ଗୋଟେ ହୁଣ୍ଡି ତିଆରି କଲା, ସେଥିରେ ସବୁ ଟଙ୍କାଟେ ସବୁଦିନ ଯେଉଁ ଟଙ୍କାଟେ ଦିଆଯାଏ ସେଥିରେ ପକାଇଲା। ତା ବାପା ମା ଆଶ୍ଚର୍ଯ୍ୟ ହେଇଗଲେ, ଏତେ ୟା ଭିତରେ ଲୋଭ ଥାଏ, ଦେଉ ଦେଉ ଯାଇ କିଣିକି ଖାଇଦିଏ, ସେ ପୁଣି କେମିତି ହୁଣ୍ଡିରେ ପକାଉଛି? ତା ବାପା କହିଲେ କେତେ ଦିନ ପକାଇବ, ଏକା ସାଙ୍ଗେ ହୁଣ୍ଡି ଭାଙ୍ଗିବ, ପୁଣି ଏକା ସାଙ୍ଗେ ଖାଇଦେବ। କିନ୍ତୁ ଦେଖାଗଲା ସେ ହୁଣ୍ଡି ଭାଙ୍ଗିଲାନି, ସେ ଗୋଟେ ଗୋଟେ ପକାଉଥିଲା। କିଛି ଦିନ ପରେ ସେମାନେ ଆଉ ସହିପାରିଲେନି, ସେମାନେ ପୁଅକୁ ପଚାରିଲେ କ'ଣ ତୁ ଏତେ ଲୋଭୀ, ତୋ ଟଙ୍କା ତୁ ଖର୍ଚ୍ଚ ନ କରିକି ଏଠି ରଖୁଛୁ, କ'ଣ ପାଇଁ ରଖୁଛୁ? ସେ କହିଲା ବାପା ବାପା ମୁଁ ସ୍କୁଟି କିଣିବି। ସେମାନେ ଦୁଇ ଜଣ ହସିଲେ ମା ବାପା ଜୋରରେ, କହିଲେ ତୁ ସ୍କୁଟି କିଣିଲା ବେଳକୁ ସ୍କୁଟି ପଇସା ଏ ସ୍କୁଟି କମ୍ପାନୀ ବନ୍ଦ ହେଇଯାଇଥିବ, ତୁ ବି ବୁଢ଼ା ହେଇଯାଇଥିବୁ, ତିନି ଗୋଡ଼ରେ ଚାଲୁଥିବୁ। କହିଦେଲେ ସିନା ମାର୍କେଟରୁ ଗୋଟେ ସ୍କୁଟି କିଣିକି ଧରି ପଳାଇ ଆସିଲେ। ବର୍ତ୍ତମାନ ତା ଚେଷ୍ଟା ଆଣିଲା ନା ତା ଚେଷ୍ଟା ବାପା ମାଆର ହୃଦୟକୁ ତରଳେଇଲା? ବାପା ମାଆଙ୍କର ହୃଦୟକୁ ତରଳେ, ବାପା ମା ଆଣିଲେ। ତା ନିଜ ପଇସାରେ ସେ କେବେ ଆଣିପାରିନଥାନ୍ତା, ଆଣିଲା ବେଳକୁ ସେ କମ୍ପାନୀ ବନ୍ଦ ହେଇଥାନ୍ତା, ଟଙ୍କା ଟଙ୍କା ପକାଇ କେତେବେଳେ ସେ 30,000 କରିଥାନ୍ତା। କିନ୍ତୁ ତା ଚେଷ୍ଟାଟି ବାପା ମାଆଙ୍କର ହୃଦୟ ତରଳେଇ ଦେଲା। ଠିକ୍ ସେମିତି ଆମେ ଯେଉଁ ଚେଷ୍ଟା କରୁଛୁ, ଆମ ଚେଷ୍ଟା କିଛି କରିପାରିବନି, କିନ୍ତୁ ସେଇ ଚେଷ୍ଟା ଭଗବାନଙ୍କ ହୃଦୟ ତରଳେଇ ଦେବ। ଆଉ ସିଏ ଯଦି କୃପା କଲେ ସବୁ କିଛି ସମ୍ଭବ, ଯଦି ଥାଏ ଦିବ୍ୟ ସ୍ପର୍ଶ, ଅଲ୍ କ୍ୟାନ୍ ବି ଡନ୍ ଇଫ୍ ଗଡ୍ ଟଚ୍ ଇଜ୍ ଦେୟାର। ଯଦି ଭଗବାନଙ୍କ ସ୍ପର୍ଶ ଆସିଯାଏ ତାହେଲେ ଅସମ୍ଭବ ସମ୍ଭବ ହୁଏ। ନିରୋଦବରଣ ଶ୍ରୀ ଅରବିନ୍ଦ ପଚାରିଲେ, ଆପଣ ଯେଉଁ କଥା ସବୁ କହୁଛନ୍ତି ଆମର ଏ ଜନ୍ମରେ ହେଲାବେଳେ ଲାଗୁନି, ଯେମିତି ଆମେ ଯେଉଁ ସ୍ପିଡ଼ରେ ଗତି କରୁଛୁ ମଣିଷ, ସାଧାରଣ ମଣିଷ ଆପଣ ଭଳିଆ ମହାଯୋଗୀମାନେ ଏସବୁ କରିପାରିବେ, ଆମ ପାଇଁ ଏ ଜୀବନରେ ହେଲାବେଳେ ଲାଗୁନି। ଶ୍ରୀ ଅରବିନ୍ଦ କହିଲେ ତମେ ଘରୁ ବାହାରିକି ଯାଉଛ, ଗୋଟେ ଜାଗାକୁ ଯିବ, ତମେ କାଲକୁଲେଟ୍ କରୁଛ ଯେ ମୁଁ ଏତିକି ସ୍ପିଡ଼ରେ ଯାଉଛି କେତେବେଳେ ପହଞ୍ଚିବି, କିନ୍ତୁ ତମେ ଜାଣିଛ କି ରାସ୍ତାରେ ତମକୁ ସାଙ୍ଗ ଜୁଟିବ କାର୍ରେ ବସେଇକି ନେଇଯିବ ବୋଲି, ରାସ୍ତାରେ କେତେ ଅଜଣା ଘଟଣା ସବୁ ଘଟିବ ତମେ ଜାଣିନ, ତମ ହିସାବରେ ତମେ କାଲକୁଲେଟ୍ କରୁଛ ମୁଁ ଏତିକି ସ୍ପିଡ଼ରେ ଚାଲୁଛି ଏବଂ ରାତି 12ଟାରେ ଯାଇକି ସେଠି ପହଞ୍ଚିବି, କିନ୍ତୁ ତମେ ଜାଣିନ ଅଧଘଣ୍ଟା ଭିତରେ ପହଞ୍ଚି ପାର, କାରଣ ରାସ୍ତାରେ ଅନେକ ଲିଫ୍ଟ ମିଳିବ ଯେଉଁଟାକି ତମେ ଜାଣିନ। ତେଣୁ ଆମେ ଯେଉଁ କହୁଛୁ ମୁଁ ରିଟାୟାର ହେଇଗଲି, ମୋ ପାଖରେ ସାମର୍ଥ୍ୟ ନାହିଁ, ଏସବୁ କିଛି ଅର୍ଥ ନାହିଁ। ସମସ୍ତଙ୍କ ଭିତରେ ଗୋଟେ ପ୍ରେରଣା ଅଛି, ଏ ପ୍ରେରଣା କ'ଣ କରେ, ଭଗବତ ଶକ୍ତିକୁ ଆହ୍ୱାନ କରେ ଏବଂ ଅସମ୍ଭବକୁ ସମ୍ଭବ କରେ। ସେଥିପାଇଁ ମା ଲେଖିଲେ ଆଇ ହାଭ୍ ସିନ୍ ଏ ଓଲ୍ଡ ମ୍ୟାନ୍ ଅଫ୍ 16 ଆଣ୍ଡ ଏ ୟଙ୍ଗ ମ୍ୟାନ୍ ଅଫ୍ 60, 60 ଯୁବକକୁ ଦେଖିଛି ଆଉ 16 ବୁଢ଼ାକୁ ଦେଖିଛି। 16 ବୁଢ଼ା କିଏ, ଯାହା ଭିତରେ ପ୍ରେରଣା ନାହିଁ? 60 ଯୁବକ କିଏ, ଯିଏକି ଶେଷ ମୁହୂର୍ତ୍ତରେ ମଧ୍ୟ କିଛି ସମ୍ଭବ କରିବା ପାଇଁ ସବୁବେଳେ ଲାଗି ରହିବ।
ତେଣୁ ଏଇଟା ହେଉଛି ବୟସକୁ ବୟସ ଉପରେ ନିର୍ଭର କରୁନି କି ଶରୀରର ଅବସ୍ଥା ଉପରେ ନିର୍ଭର କରୁନି, ଏଇଟା ନିର୍ଭର କରୁଛି ଆମ ପ୍ରେରଣା ଉପରେ। ତେଣୁ ଆପଣ ପ୍ରେରଣାକୁ ଜାଗ୍ରତ କରନ୍ତୁ, ସେଇଟା ସମସ୍ତଙ୍କ ଭିତରେ ଅଛି, ସେଇଟା ଜାଗ୍ରତ କରନ୍ତୁ, ତାହେଲେ ସବୁକିଛି ସମ୍ଭବ। ମୁଁ ଗାଁକୁ ଧନ୍ୟବାଦ ଦେବି ଯେ ଗଭୀର କଥାକୁ ମଧ୍ୟ ନିରବରେ ଆପଣମାନେ ଶୁଣିଲେ, କାରଣ ମଣିଷର ସମୟ ଆସିଛି ବର୍ତ୍ତମାନ ଜୀବନର ଗଭୀରତମ ତତ୍ତ୍ୱକୁ ଜାଣିବା ଦରକାର।